ନିୟମାନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଉ ଗୋଟେ ଗାଣିତିକ ସମୀକରଣ କେମିତି ସମାଧାନ କରିବା ତା ବିଷୟରେ ମଧ୍ୟ ଦେଖିଥିଲେ ଆମେ ପ୍ରଥମ କ୍ଲାସ୍ରେ। ତେଣୁ ଯେତେବେଳେ ଆମେ ଗାଣିତିକ ସମୀକରଣ କହୁଛେ, ତାହା ଚାରୋଟି ପ୍ରକ୍ରିୟାକୁ ନେଇ ଗଠିତ ହୋଇଥାଏ: ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ। ଓକେ, ତେଣୁ ଆଜି ଆମେ ସେଇ ହରଣ ପ୍ରକ୍ରିୟା ଉପରେ ଆଲୋଚନା କରିବା, ଯାହାକୁ ଆମେ ବିଭାଜ୍ୟ। ତେଣୁ ଆମେ ବିଭାଜ୍ୟତାର ଗୁଡ଼ାଏ ସୂତ୍ର ରହିଛି, ତେଣୁ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ତେଣୁ ଯେତେବେଳେ ଆମେ ଗୋଟେ ସଂଖ୍ୟାକୁ ଯେକୌଣସି ଅନ୍ୟ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ କରୁଛେ, ତାର ସୂତ୍ରଟି ଏପରି ଯାଇଥାଏ ଆକ୍ଚୁଆଲି: ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ ହୋଇଥାଏ। ଓକେ, ତେଣୁ ଗୋଟେ ସଂଖ୍ୟା ନେବା, ଯେତେବେଳେ ଆମେ 73 ବୋଲି ଗୋଟେ ସଂଖ୍ୟା ନେବା, ତାକୁ ଯଦି ଆମେ 10ରେ ହରିବା, ଆମେ କେତେ ପାଉଛେ? 7 ପାଉଛେ ଭାଗଫଳ ହିସାବରେ, ଆଉ ଭାଗଶେଷ 3 ରହିଯାଉଛି। ତେଣୁ ଗୋଟେ ସଂଖ୍ୟା 73ଟାକୁ ଆମେ କ'ଣ କହୁଛେ? ଭାଜ୍ୟ କହୁଛେ, ଭାଜ୍ୟ ବା ଯୋଉଟାକି ସଂଖ୍ୟା ରହିଲା। ଆଉ ଯେହେତୁ 10 ଦ୍ୱାରା ଆମେ ହରୁଛେ, ତାକୁ ଆମେ କ'ଣ କହୁଛେ? ଭାଜକ। 10ଟି ଭାଜକ ହେଇଗଲା, ଆଉ 7ଟି କ'ଣ ହେଲା? ଭାଗଫଳ, ଆଉ 3 ଯେହେତୁ ରହିଗଲା କ'ଣ ଆମର ଭାଗ ଶେଷ। ଓକେ, ତେଣୁ ଆମେ ଦେଖିଲେ ଯେ ସଂଖ୍ୟା 73ଟି ଆମେ କେମିତି ପାଇବା? 10 ଗୁଣନ 7 ମିଶାଣ 3 ମିଶାଇଲେ ଆମେ କ'ଣ କରୁ? ପୂର୍ଣ୍ଣ ସଂଖ୍ୟା 73 ପାଇଯିବା। ତେଣୁ ଭାଜ୍ୟ ଇକ୍ୱାଲ୍ କ'ଣ ହେଇଗଲା ଏଠି ଆମର? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ଓକେ, ତେଣୁ ଯେକୌଣସି ସଂଖ୍ୟାକୁ ଯଦି ଆମେ ହରିବା, ମନେକର ମୁଁ ଗୋଟେ ସଂଖ୍ୟା ନେବି, 44 ଗୋଟେ ସଂଖ୍ୟା ନେବି। ଓକେ, ତାକୁ ଯଦି ମୁଁ ଏଠି 4 ଦ୍ୱାରା ମୁଁ ବିଭାଜ୍ୟ କରିବି, ତେଣୁ କେତେ ମୁଁ ପାଇବି? ଭାଗଫଳ 11 ପାଇଯିବି। ଆଉ ଭାଗଫଳ 11 ପାଇଲା ପରେ ତାକୁ ଆଉ ଭାଗଶେଷ କେତେ ରହିଲା? 0 ରହିଯିବ ଭାଗଶେଷ। ଓକେ, ତେଣୁ ଏଥିରୁ ଜାଣିଲେ ଯେ 44 ସଂଖ୍ୟାଟି 4 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଓକେ, କାରଣ ତାର ଭାଗଶେଷ ଏଠି 0 ରହିଗଲା। ତେଣୁ ଏବେ ଦେଖିବା ଯେକୌଣସି ଗୋଟେ ବଡ଼ ସଂଖ୍ୟା, ଛୋଟ ଛୋଟ ସଂଖ୍ୟା ଯେମିତିକି 2, 3, 4, 5, 6, 8, 9, 10, 11 ଦ୍ୱାରା କେମିତି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ଓକେ, ତାର ଅର୍ଥ ଗୋଟିଏ ବଡ଼ ସଂଖ୍ୟା ଏଇ ସବୁ ଛୋଟ ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ତାର ଭାଗଶେଷ 0 ରହିବ। ଓକେ, ତେଣୁ ଯଦି ଭାଗଶେଷ 0 ରହିଲା, ତାକୁ ଆମେ କ'ଣ କହିପାରିବା ନା ପୂର୍ଣ୍ଣ ଭାବରେ ବିଭାଜ୍ୟ ବୋଲି କହିପାରିବା। ତେଣୁ ତାର ଯେଉଁ କେତେ ଗୁଡ଼ିଏ ସୂତ୍ର ରହିଛି, ସେଇ ସୂତ୍ର ଉପରେ ଆଜି ଆମେ ଆଲୋଚନା କରିବା। ଓକେ, ତେଣୁ ପ୍ରଥମେ ଦେଖିବା 2 ଦ୍ୱାରା କେମିତି ଗୋଟେ ସଂଖ୍ୟା ବିଭାଜିତ ହେବ। ଆମେ ଯେତେବେଳେ ମୁଁ ଏବେ ବିଭାଜିତ ବୋଲି କହୁଛି, ଆମେ ସାଧାରଣ ବୁଝିବା ଯେବେ ତାହା ପୂର୍ଣ୍ଣ ରୂପେ ବିଭାଜିତ ହେବ। ଓକେ, ତେଣୁ ଆମେ ଗତ କ୍ଲାସରେ ଜାଣିଥିଲେ ସଂଖ୍ୟାର ସ୍ଥାନୀୟ ମାନ କେମିତି ନିର୍ଦ୍ଧାରଣ କରିବା। ତେଣୁ ଏକକ ଘର ବିଷୟରେ ମଧ୍ୟ ଆମେ ଗତ କ୍ଲାସରେ ପଢ଼ିଥିଲେ। ତେଣୁ ଯଦି ଗୋଟେ ସଂଖ୍ୟାର ଏକକ ଘରେ ଏଇ ସବୁ ଗୁଡ଼େ ସଂଖ୍ୟା ଥାଏ, ଯେମିତିକି 2, 0, 4, 6, 8, ଏଇସବୁ ସଂଖ୍ୟା ଥିଲେ ସଂଖ୍ୟାଟିକି କ'ଣ ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। କିଛି ଗୋଟେ ଉଦାହରଣ ନେବା। ଆମେ ଏଇଠି ପାଞ୍ଚଟି ସଂଖ୍ୟା ନେଇଛେ, ଯେମିତିକି 43, 52, 64, 89 ଓ 96। ପାଞ୍ଚଟି ସଂଖ୍ୟା ନେଇଛେ। ଏଇ ପାଞ୍ଚଟି ସଂଖ୍ୟା ଦେଖିବା, ପାଞ୍ଚଟି ସଂଖ୍ୟା କେମିତି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ଓକେ, ଆମେ ଦେଖିଲେ ପ୍ରଥମ ସଂଖ୍ୟାଟି 43, ତାର ଏକକ ସ୍ଥାନରେ କ'ଣ ଅଛି? 3 ଅଛି। ତେଣୁ 3 2 ଦ୍ୱାରା ବିଭାଜ୍ୟ ନୁହେଁ। ଯେହେତୁ 3 ଅଛି, ଆମେ କହିପାରିବା 43 ସଂଖ୍ୟାଟି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ଦ୍ୱିତୀୟ ସଂଖ୍ୟାଟି କ'ଣ ଅଛି? 52। ତେଣୁ 52ର ଏକକ ସ୍ଥାନରେ କେତେ ଅଛି ନା 2 ଅଛି। ଯେହେତୁ 2 ଅଛି, ତେଣୁ ଆମେ ଜାଣିବା ଯେ ସଂଖ୍ୟାଟି ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ଓକେ, ଏହିପରି ଭାବରେ ଆଉ ତିନୋଟି ଉଦାହରଣ ଦିଆଯାଇଛି। ତେଣୁ ତୁମେ ତାକୁ ପରୀକ୍ଷା କରି ଦେଖିପାରିବ, ଏହି ସବୁ ସଂଖ୍ୟା ଗୁଡାକ 2 ଦ୍ୱାରା ବିଭାଜ୍ୟ କି ନାହିଁ। ତେଣୁ ଆମେ କେବଳ ଦେଖିବା ଯେ ତାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥିଲେ ସଂଖ୍ୟାଟି ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ଓକେ, ତେଣୁ ଯେଉଁ ସଂଖ୍ୟା ଗୁଡାକ 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ତାକୁ ଆମେ କ'ଣ କହୁଛେ ନା ଯୁଗ୍ମ ସଂଖ୍ୟା ବୋଲି କହୁଛେ। ଆଉ ଯେଉଁ ସଂଖ୍ୟା ଗୁଡାକ 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତାକୁ ଆମେ କ'ଣ କହୁଛେ ନା ଅଯୁଗ୍ମ ସଂଖ୍ୟା ବୋଲି କହୁଛେ। ତେଣୁ ଯେଉଁ ଉପରେ ଯେଉଁ ପାଞ୍ଚଟି ଉଦାହରଣ ଦିଆଯାଇଛି, ସେଇ ମଧ୍ୟରୁ ଆମେ ଅଯୁଗ୍ମ ସଂଖ୍ୟା କୋଉଟା କୋଉଟା ପାଇପାରିବା ନା 43 ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ ସେ 2 ଦ୍ୱାରା ବିଭାଜିତ ନୁହେଁ। ସେହିପରି 89 ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହେଁ, ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ତେଣୁ ତାକୁ ମଧ୍ୟ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିପାରିବା। ତାପରେ ଆମେ ଦେଖିବା ଗୋଟିଏ ସଂଖ୍ୟା 3 ଦ୍ୱାରା କେମିତି କିପରି ବିଭାଜ୍ୟ ହେବ। ଓକେ, ତେଣୁ 3 ଦ୍ୱାରା ବିଭାଜିତ ହେବାର ନିୟମ ହେଉଛି ସଂଖ୍ୟାର ଅଙ୍କମାନଙ୍କର ସମିଷ୍ଟି। ଯଦି ସଂଖ୍ୟାର ଅଙ୍କମାନଙ୍କ ସମିଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଗଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତାର ଅର୍ଥ କ'ଣ? ଗୋଟେ ଉଦାହରଣ ନେଇ ଆମେ ପରୀକ୍ଷା କରିବା। ଗୋଟେ ଉଦାହରଣ ଦିଆଯାଇଛି ଏଠି 1, 5, 3, 4, 2। ଏହା ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ତାର ଅଙ୍କମାନଙ୍କ ସମିଷ୍ଟି କେତେ ହେବ ଆମର ନା 1 ମିଶାଣ 5 ମିଶାଣ 3 ମିଶାଣ 4 ମିଶାଣ 2। କେତେ କେତେ ମିଳିବ ଆମକୁ? ଆମେ ପାଇପାରିବା 15। ଯେହେତୁ 15 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା ଏଇ ଯୋଉ ବଡ଼ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦିଆଯାଇଛି 1, 5, 3, 4, 2, ଏ ସଂଖ୍ୟାଟି ପୂର୍ଣ୍ଣ ରୂପେ 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ନେବା ଆମେ, ନେବା 1, 2, 4, 9 ମନେକର ନେବା। ତେଣୁ 1 2 4 9ର ଅଙ୍କମାନଙ୍କ ସମଷ୍ଟି କେତେ ହେଇପାରିବ ଆମର ନା 1 ମିଶାଣ 2 ମିଶାଣ 4 ମିଶାଣ 9 କେତେ ପାଉଛେ ଆମେ 16। ତେଣୁ ଯେଉଁ 16 ଯେଉଁ ସଂଖ୍ୟା ପାଇଲେ 16 ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ କହିପାରିବା ଯେ 1 2 4 9 ସଂଖ୍ୟାଟି 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ତେଣୁ ଆଉ ଦୁଇଟି ଉଦାହରଣ ଦିଆଯାଇଛି, ଯଦି ତମେ ଘରେ ପରୀକ୍ଷା କରି ଦେଖିପାରିବ ଯେ ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ କେବଳ ଗୋଟିଏ ସାଧାରଣ ନିୟମ ଆମକୁ ପାଳନ କରିବାକୁ ପଡ଼େ, କ'ଣ କି ନା ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତାପରେ ଆମେ ଦେଖିବା ଗୋଟେ ସଂଖ୍ୟାଟି 4 ଦ୍ୱାରା କିପରି ବିଭାଜିତ ହୁଏ। ତେଣୁ 4 ଦ୍ୱାରା ବିଭାଜ୍ୟ ହେବା ପାଇଁ ଗୋଟେ ସରଳ ସୂତ୍ର ହେଉଛି ତାର ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କକୁ ନେଇ ଯେଉଁ ସଂଖ୍ୟାଟି ଗଠିତ ହୁଏ ସେଇ ସଂଖ୍ୟାଟି ଯଦି ଆମର 4 ଦ୍ୱାରା ବିଭାଜ୍ୟ ହୋଇଗଲା ତେଣୁ ସଂଖ୍ୟାଟି ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଦେଖିବା ଗୋଟେ ଉଦାହରଣ ନେବା। ଗୋଟେ ଉଦାହରଣ ଏଠି ଦିଆଯାଇଛି 120 ଦିଆହେଇଛି। ତେଣୁ 120ର ଏକକ ସ୍ଥାନରେ କେତେ ଅଙ୍କ ଅଛି ନା 0 ଅଛି, ଦଶକ ସ୍ଥାନରେ କେତେ ଅଛି 2 ଅଛି। ତେଣୁ ଏକକ ଓ ଦଶକ ସ୍ଥାନର ଅଙ୍କକୁ ନେଇ କୌଣ ଗଠିତ ସଂଖ୍ୟାଟା କେତେ ହେଲା ଆମର ନା 20 ହେଇଗଲା। ତେଣୁ ଆମେ ଜାଣିଛେ ଯେ 20ଟି ପୂର୍ଣ୍ଣ ରୂପେ 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା 120 ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ। ତ ଆଉ ଗୋଟେ ମୁଁ ଉଦାହରଣ ଦେବି, ମନେକର ଗୋଟେ ଉଦାହରଣ ନେବି 3 1 5 6 7। ଏ ଗୋଟେ 5 ଅଙ୍କ ସଂଖ୍ୟା ବିଶିଷ୍ଟ ଅଙ୍କ ନେଲି, ମୁଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ତାର ଏକକ ସ୍ଥାନରେ କେତେ ଅଛି 7, ଦଶକ ସ୍ଥାନରେ କେତେ ଅଛି 6। ତେଣୁ ତାର ଏକକ ଓ ଦଶକ ସ୍ଥାନର ଅଙ୍କକୁ ନେଇ କୋଉ ସଂଖ୍ୟାଟି ଗଠିତ ହେଲା ନା 6 7 ବା 67। ତେଣୁ ଆମେ ଜାଣିଛେ ଯେ ଏ 67 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଇ ଯୋଉ ବଡ଼ ସଂଖ୍ୟାଟି ଆମେ କହିପାରିବା 4 ଦ୍ୱାରା ବିଭାଜନ। ଏହିପରି ଭାବେ ସରଳ ଭାବେ ଆମେ ଜାଣିପାରିବା ଯେ ସଂଖ୍ୟା ଗୁଡ଼ାକ କେମିତି ଏଇ ଛୋଟ ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ। ତେଣୁ ଆଉ 3ଟି ଉଦାହରଣ ଦିଆଯାଇଛି, ତେଣୁ ତାକୁ ତମେ ଘରେ ପରୀକ୍ଷା କରି ଦେଖିପାରିବ ସେଇଗୁଡ଼ାକ 4 ଦ୍ୱାରା ବିଭାଜ୍ୟ କି ନାହିଁ। ତାପରେ ଦେଖିବା 5 ଦ୍ୱାରା ଗୋଟେ ସଂଖ୍ୟା ବିଭାଜ୍ୟକୁ ନେଇ ଅତି ସହଜରେ ଆମେ କହିପାରିବା ଏଇଟା 5 ଦ୍ୱାରା ବିଭାଜ୍ୟତାର ନିୟମ। ଆମେ ଦେଖିବା ଯଦି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ ତେଣୁ ଆମେ ଆଖି ବୁଜି କହିପାରିବା ଯେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ ଗୁଡ଼ାଏ ଉଦାହରଣ ଦିଆଯାଇଛି ତମକୁ, ଯେମିତିକି 15 ଦିଆଯାଇଛି। ତେଣୁ ଆଖି ବୁଜି ଆମେ କହିପାରିବା ଯେ ତାର ଏକକ ସ୍ଥାନରେ 5 ଅଛି, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ଦିଆହେଲା 320, ତାର ଏକକ ସ୍ଥାନରେ 0 ଅଛି, ତେଣୁ ସଂଖ୍ୟାଟି ପୂର୍ଣ୍ଣ ରୂପେ 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଉଦାହରଣ ଦିଆଯାଇଛି 113, ଯେହେତୁ ତାର ଏକକ ସ୍ଥାନରେ 3 ଅଛି, ତେଣୁ ଆମେ କହିପାରିବା ଯେ ସଂଖ୍ୟାଟି 5 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ଆମେ ଆଗରୁ କହିଥିଲେ ଯେ ପୂର୍ଣ୍ଣ ରୂପେ ବିଭାଜ୍ୟ ମାନେ କ'ଣ, ତାର ଭାଗଶେଷ 0 ରହିବ। ଓକେ, ତାପରେ ଦେଖିବା ଆମେ ଗୋଟେ ସଂଖ୍ୟା 6 ଦ୍ୱାରା କେମିତି ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟତାର ନିୟମ ଜାଣିବା ଆଗରୁ ଆମେ ଜାଣିଥିଲେ ଯେ 2 ଦ୍ୱାରା ବିଭାଜ୍ୟତାର ନିୟମ ଆଉ 3 ଦ୍ୱାରା ବିଭାଜ୍ୟତାର ନିୟମ। ତେଣୁ 6 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ହେଲା ନା ଗୋଟେ ସଂଖ୍ୟା ଯଦି 2 ଆଉ 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଗଲା ତେଣୁ ସଂଖ୍ୟାଟି 6 ଦ୍ୱାରା ବିଭାଜିତ ହେବ। ତେଣୁ ଗୋଟେ ବଡ଼ ସଂଖ୍ୟା ଦିଆଯାଇଛି କ'ଣ ଆମର ଏଠି 1 2 9 8 4। ତେଣୁ ଯେହେତୁ ଆର ଏକକ ସ୍ଥାନରେ 4 ଅଛି ତେଣୁ ସଂଖ୍ୟାଟି କ'ଣ ହେବ ନା ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ଯଦି ବିଭାଜ୍ୟ ହେବ ତା ପାଇଁ ସୂତ୍ର କ'ଣ ଆମେ ଜାଣିଛେ ନା ତାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ଆମେ ଦେଖିବା ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି ଏବେ ନା 1 ମିଶାଣ 2 ମିଶାଣ 9 ମିଶାଣ 8 ମିଶାଣ 4 ମିଶାଣ 4। ତେଣୁ ଆମେ ଦେଖିବା ଆମକୁ କେତେ ପାଉଛେ ଆମେ ଏଇଠୁ ଏବେ ମିଶାଣ 4। ତେଣୁ ଆମେ ଏଇଠି ପାଇଯିବା 25 ପାଉଛେ। ତେଣୁ 25 ଆମେ ଜାଣିଛେ ଯେ 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ କହିପାରିବା 1 2 9 8 4 ଏ ଯେଉଁ 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି କେବଳ 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ଓକେ ସରି ଏଇ ଯେଉଁ ମିଶାଣଟି 25 ନୁହେଁ 24 ହେଉଛି ଆକ୍ଚୁଆଲି ଏଠି। ତେଣୁ ଯେହେତୁ ଆମେ ଜାଣିଛେ 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଓକେ, ଯେହେତୁ 24 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ତେଣୁ ଆମେ ଜାଣିଲେ ଯେ 1 2 9 8 4 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ ଯେହେତୁ ତାର ଏକକ ସ୍ଥାନରେ 4 ଅଛି ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେହେତୁ ଏଇ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି ତେଣୁ ଆମେ କହିପାରିବା ଏହି ସଂଖ୍ୟାଟି 6 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତାପରେ ଦେଖିବା ଗୋଟେ ସଂଖ୍ୟା 8 ଦ୍ୱାରା କିପରି ବିଭାଜ୍ୟ ହୋଇପାରିବ। ତେଣୁ ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ପଢ଼ିଥିଲେ। ତେଣୁ ଆମେ ଦେଖିବା ଯଦି ସଂଖ୍ୟାର ଶତକ ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଯେଉଁ ସଂଖ୍ୟାଟି ତିଆରି ହୁଏ ସେଇ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୋଇଗଲେ ଆମେ କ'ଣ କହିପାରିବା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି। ତେଣୁ ଗୋଟେ ଉଦାହରଣ ନେବା ଏଠି, ମନେକର ମୁଁ ଗୋଟେ ଉଦାହରଣ ନେଉଛି ଏଠି 3 4 2 4 ନେଲି। ତେଣୁ ଆର ଏକକ ସ୍ଥାନରେ କେତେ ଅଛି 4, ଦଶକ ସ୍ଥାନରେ କେତେ ଅଛି 2 ଓ ଶତକ ସ୍ଥାନରେ କେତେ ଅଛି 4। ତେଣୁ ଏକକ ଦଶକ ଶତକ ସ୍ଥାନରେ ସଂଖ୍ୟାଟି କେତେ ରହିଲା ଆମର ନା 4 2 4। ତେଣୁ ଆମେ 4 2 4 ସଂଖ୍ୟାକୁ ଯଦି ଆମେ 8ରେ ବିଭାଜ୍ୟ କରିବା ଦେଖିବା ଯେ ଏହା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯାଉଛି। ଏଇଟା କ'ଣ ହେଇଯାଉଛି ଆମର ନା ପୂର୍ଣ୍ଣ ରୂପେ ବିଭାଜ୍ୟ। ଯେହେତୁ 4 2 4 ସଂଖ୍ୟାଟି 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଗଲା, ତେଣୁ ଆମେ କହିପାରିବା ଯେ ଯେଉଁ 3 4 2 4 ଗୋଟେ ବଡ଼ ସଂଖ୍ୟା 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟି, ଏହି ସଂଖ୍ୟାଟି ପୂର୍ଣ୍ଣ ରୂପେ ଆମର 8 ଦ୍ୱାରା ବିଭାଜ୍ୟ। ତେଣୁ ଆଉ ଦୁଇଟି ଉଦାହରଣ ଦିଆଯାଇଛି, ତମେ ଘରେ ଅଭ୍ୟାସ କରିପାରିବ ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ। ତାପରେ ଆମେ ଦେଖିବା ଗୋଟେ ସଂଖ୍ୟା 9 ଦ୍ୱାରା କିପରି ବିଭାଜ୍ୟ ହେବ। ତେଣୁ 9 ମାନଙ୍କର ଆମେ ଆଗରୁ ଜାଣିଥିଲେ ଯେ 3 ଦ୍ୱାରା ଗୋଟେ ସଂଖ୍ୟା ଯଦି ବିଭାଜ୍ୟ ହେବ ତାର ଅଙ୍କମାନଙ୍କ ସମିଷ୍ଟି 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ସେହିପରି ଭାବେ ଗୋଟେ ସଂଖ୍ୟାର ଯଦି ଅଙ୍କମାନଙ୍କ ସମିଷ୍ଟି 9 ଦ୍ୱାରା ବିଭାଜିତ ହେଲେ ସେହି ସଂଖ୍ୟାଟି ଆମର ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜ୍ୟ ହେବ। ଓକେ, ତେଣୁ ଗୋଟେ ଗୋଟେ ଉଦାହରଣ ନେବା। ମନେକର ମୁଁ ଦ୍ୱିତୀୟ ସଂଖ୍ୟାଟି ନେବି 3 1 0 1 4, ଆର ଅଙ୍କମାନଙ୍କ ସମିଷ୍ଟି କେତେ ପାଇପାରିବା ଆମେ ନା 3 ପ୍ଲସ୍ 1 ପ୍ଲସ୍ 0 ପ୍ଲସ୍ 1 ପ୍ଲସ୍ 4। ତେଣୁ ଆର ଅଙ୍କମାନଙ୍କ ସମିଷ୍ଟି କେତେ ହେଉଛି 9। ତେଣୁ 9 ଯେହେତୁ 9 ଦ୍ୱାରା ବିଭାଜ୍ୟ, ତେଣୁ ଏଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 3 1 0 1 4 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେହିପରି ଭାବେ ତୁମେ ଆଉ ଗୋଟେ ଉଦାହରଣ ବି ନେଇପାରିବ। ମନେକର ଗୋଟେ ଉଦାହରଣ ଅଛି 5 2 1 1। ତେଣୁ 5 2 1 1 ର ଅଙ୍କମାନଙ୍କର ସମିଷ୍ଟି କେତେ ହେଉଛି ନା 5 ପ୍ଲସ୍ 2 ପ୍ଲସ୍ 1 ପ୍ଲସ୍ 1, ତେଣୁ କେତେ ରହିଲା 9। ତେଣୁ ଏଇ 9 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ, ତେଣୁ ଆମେ କହିପାରିବା 5 2 1 1 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 9 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 10 ଦ୍ୱାରା ବିଭାଜ୍ୟତାର ନିୟମ, ଯେଉଁଟାକି ସବୁଠାରୁ ସହଜ। 10 ଦ୍ୱାରା ଗୋଟେ ସଂଖ୍ୟା ଯଦି ବିଭାଜ୍ୟ ହେବ ମାନେ ତାର କ'ଣ ରହିବାକୁ ପଡ଼ିବ, ତାର ଏକକ ସ୍ଥାନରେ 0 ରହିବାକୁ ପଡ଼ିବ। ତେଣୁ ଏକକ ସ୍ଥାନରେ 0 ମାନେ ଯେକୌଣସି ଆମେ ସଂଖ୍ୟା ନେଇପାରିବା, ଯେମିତିକି 10, 100, 1000, ଏଇସବୁ ସଂଖ୍ୟା ଗୁଡ଼ା କ'ଣ ଆରାମସେ ଆମେ କହିପାରିବା ଯେ ସଂଖ୍ୟାଟି 10 ରୂପେ ବିଭାଜ୍ୟ। ଓକେ, ଯେମିତି ନେଇପାରିବା 70, ଯେମିତି ନେଇପାରିବା 60। ମନେକର ଗୋଟେ ସଂଖ୍ୟା ଲେଖିବି ମୁଁ 85, ତାର ଏକକ ସ୍ଥାନରେ କ'ଣ ଅଛି 5 ଅଛି, ତେଣୁ ଆମେ କହିପାରିବା ସଂଖ୍ୟାଟି 10 ରୂପେ ବିଭାଜ୍ୟ ନୁହେଁ। ତେଣୁ ଏକକ ସ୍ଥାନରେ 0 ଥିଲେ ଆମେ ଆରାମସେ କହିପାରିବା ଯେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଯେଉଁଟାକି 11 ଦ୍ୱାରା ବିଭାଜ୍ୟତାର ନିୟମ। ତେଣୁ ସବୁ ଯେତିକି ଆମେ ନିୟମ ପଢ଼ିଲେ, ସୂତ୍ର ପଢ଼ିଲେ ବା ନିୟମ ପଢ଼ିଲେ, ସେଥିରୁ 11 ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସଂଖ୍ୟା ଗୋଟେ 11 ଦ୍ୱାରା ବିଭାଜିତ ହେବା ମାନେ କ'ଣ ସୂତ୍ର ଦରକାର ଆମକୁ ନା ସଂଖ୍ୟାର ଡାହାଣରୁ ଆମେ ଦେଖିନେବା। ସଂଖ୍ୟାର ଡାହାଣରୁ ଅଯୁଗ୍ମ ଓ ଯୁଗ୍ମ ଅଙ୍କର ସମଷ୍ଟିର ପାର୍ଥକ୍ୟ ଯଦି 0 କିମ୍ବା 11 ଦ୍ୱାରା ବିଭାଜିତ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାର କ'ଣ ଆମେ ଗୋଟେ ଉଦାହରଣ ନେଇ ତାକୁ ପରୀକ୍ଷା କରିବା। ଆମେ ଜାଣିଲେ ଯେ ସଂଖ୍ୟାର ଡାହାଣରୁ ଅଯୁଗ୍ମ ଓ ଯୁଗ୍ମ ଅଙ୍କର ସମଷ୍ଟିର ପାର୍ଥକ୍ୟ, ତାର ଅର୍ଥ କ'ଣ ଆମେ ଗୋଟେ ଗୋଟେ ଉଦାହରଣ ନେଇଛେ। ମନେକର ଦ୍ୱିତୀୟ ଉଦାହରଣଟା ମୁଁ ଦେଖିବି ଏଇଠି 2 5 1 1 3 0 ନେବି। ସଂଖ୍ୟାର ଡାହାଣରୁ ଆସିବା, ଡାହାଣ ମାନେ କ'ଣ ଦେଖିବା ଆମେ 0 ଅଛି, 0 ମାନେ କ'ଣ ଏକକ ସ୍ଥାନ, ଏକକ ସ୍ଥାନ ମାନେ 1, 1 ମାନେ ଯୁଗ୍ମ ନା ଅଯୁଗ୍ମ ଆମେ ଜାଣିଛେ, ଆଗରୁ ଜାଣିଛେ ଯେ ଯେତେବେଳେ ଆମେ 2 ଦ୍ୱାରା ବିଭାଜ୍ୟତାର ନିୟମ ପଢ଼ିଥିଲେ ଆମେ ଜାଣିଥିଲେ ଯେ 1 ମାନେ କ'ଣ ଆମର ଅଯୁଗ୍ମ ସଂଖ୍ୟା, ମାନେ ଏ ଯେଉଁ 0ଟି କ'ଣ ହେଇଗଲା ନା ଅଯୁଗ୍ମ, ଏଇଟା ହେଇଗଲା ଅଯୁଗ୍ମ ସ୍ଥାନ। ସିମିଲାରଲି 3 କ'ଣ ହବ ଯୁଗ୍ମ ସ୍ଥାନ, 1 ସେପରି କ'ଣ ହବ ଅଯୁଗ୍ମ, 1 କ'ଣ ହେଇଯିବ ଯୁଗ୍ମ, ଏ 5 କ'ଣ ହେଇଯିବ ଅଯୁଗ୍ମ, ଏ 2 କ'ଣ ହେଇଗଲା ଯୁଗ୍ମ। ତେଣୁ ଆମେ ଦେଖିବା ଯୁଗ୍ମ ଅଯୁଗ୍ମ ଅଙ୍କର ସମଷ୍ଟିର ପାର୍ଥକ୍ୟ କେତେ ହେଉଛି। ତେଣୁ ଅଯୁଗ୍ମ ଅଙ୍କର ସମଷ୍ଟିରେ କେତେ ହେଉଛି ଏଇଠି ଅଯୁଗ୍ମ ଅଙ୍କର ସମଷ୍ଟି ହେଉଛି 0 ମିଶାଣ 1 ମିଶାଣ 5, କେତେ ପାଇଗଲେ ଆମେ 6 ପାଇଲେ। ଏବେ ଦେଖିବା ଯୁଗ୍ମ ଅଙ୍କର ସମଷ୍ଟି କେତେ ହେଉଛି। ଯୁଗ୍ମ ଅଙ୍କର ସମଷ୍ଟି କେତେ ହେଲା ନା 3 ମିଶାଣ 1 ମିଶାଣ 2, କେତେ ପାଇଲେ ଆମେ 6। ତେଣୁ ସେମାନଙ୍କର ପାର୍ଥକ୍ୟ କେତେ ପାଇବା, ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ପାର୍ଥକ୍ୟ ହେଉଛି 6 ମାଇନସ୍ 6 କେତେ ହେଇଗଲା 0। ତେଣୁ ଯେହେତୁ ଆମର ଏଇ ଅଯୁଗ୍ମ ଯୁଗ୍ମ ଅଙ୍କର ସମଷ୍ଟିର ପାର୍ଥକ୍ୟ 0 ରହିଲା, ତେଣୁ ଆମେ କହିପାରିବା ଯେ ଦ୍ୱିତୀୟ ସଂଖ୍ୟାଟି ଯେଉଁଟାକି 2 5 1 1 3 0 ଆରାମସେ 11 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ଓକେ, ଆଉ ଗୋଟେ ଉଦାହରଣ ନେବା ଏଇଠି। ଯେମିତିକି ପ୍ରଥମ ସଂଖ୍ୟାଟି ଦିଆଯାଇଛି 6 1 8 0 9, ଆକୁ ଦେଖିବା ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ। ଆମେ ନେଲେ ଏଇଠି କେତେ 6 1 8 0 9, ତେଣୁ 9ଟା ଆମର କ'ଣ ହେଇଗଲା ନା ଅଯୁଗ୍ମ ସ୍ଥାନରେ ଅଛି, 0 କ'ଣ ଅଛି ଯୁଗ୍ମ ସ୍ଥାନ, ସେପରି 8 କ'ଣ ହେଇଗଲା ଅଯୁଗ୍ମ ସ୍ଥାନ, 1 କ'ଣ ହେଲା ନା ଯୁଗ୍ମ ସ୍ଥାନ, ସିମିଲାରଲି 6 କ'ଣ ହେଇଗଲା ଆମର ନା ଅଯୁଗ୍ମ ସ୍ଥାନ। ତେଣୁ ତାର ଅଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଗୁଡ଼ାକ ଅଛି ତାର ସମଷ୍ଟି କେତେ ହେବ ଆମର 6 ମିଶାଣ 8 ମିଶାଣ 9, କେତେ ପାଉଛେ ଆମେ ନା 23 ପାଉଛେ। ତାର ଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ସମଷ୍ଟି କେତେ ପାଇବା ଆମେ ନା 1 1 ମିଶାଣ 0 କେତେ ପାଇବା 1। ତେଣୁ ଏଇ ଯେଉଁ ଏଇ ଦୁଇଟି ଯୁଗ୍ମ ଅଯୁଗ୍ମ ସ୍ଥାନର ସମଷ୍ଟିର ପାର୍ଥକ୍ୟ କେତେ ପାଉଛେ ଆମେ 22। ତେଣୁ 22 ଅଙ୍କଟି ଆମେ ଆରାମସେ କହିପାରିବା ଯେ ତା 11 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିବା ଏଇ ଯେଉଁ ପ୍ରଥମ ସଂଖ୍ୟାଟି 6 1 8 0 9 ଏଇ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ 11 ଦ୍ୱାରା ବିଭାଜ୍ୟତାର ନିୟମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ ଗୋଟେ। ତେଣୁ ଆମେ ଦେଖିଲେ ଯେ ତାର ଯୁଗ୍ମ ଓ ଅଯୁଗ୍ମ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ସମଷ୍ଟିର ପାର୍ଥକ୍ୟ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଆଜି ଆମେ ପଢ଼ିଲେ ଗୋଟିଏ ବଡ଼ ସଂଖ୍ୟାକୁ ଛୋଟ ଛୋଟ ସଂଖ୍ୟା ଯେମିତିକି 2, 3, 4, 6, 8, 10, 11 ଦ୍ୱାରା କେମିତି ପୂର୍ଣ୍ଣ ରୂପେ ବିଭାଜ୍ୟ କରିପାରିବ। ତେଣୁ ଘରେ ଅଭ୍ୟାସ କରିବା ପାଇଁ ଗୁଡ଼ାଏ ମୁଁ ସଂଖ୍ୟା ଦେଇଛି। ଏହି ସଂଖ୍ୟା ଗୁଡ଼ାକ ତମେ ଘରେ ଅଭ୍ୟାସ କରି ଦେଖ ଯେ ସଂଖ୍ୟା ଗୁଡ଼ାକ କେଉଁ କେଉଁ ଛୋଟ ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ମୁଁ ଗୋଟିଏ ଉଦାହରଣ ଏଇଠି ସମାଧାନ କରିଦେବି, ଅନ୍ୟ ଗୁଡ଼ାକ ତମେ ଘରେ ଅଭ୍ୟାସ କରିପାରିବ। ଯେମିତି ମୁଁ ଗୋଟେ ଉଦାହରଣ ନେବି ଏଇଠି, ଚତୁର୍ଥ ସଂଖ୍ୟାଟି କେତେ ଅଛି? 6, 3, 2, 9, 1, 4। ପ୍ରଥମେ ଦେଖିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ, 2 ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ। ତାର ଏକକ ସ୍ଥାନରେ କେତେ ଅଛି? ସଂଖ୍ୟାର ଏକକ ସ୍ଥାନରେ ଆମେ ଦେଖିବା ଯେ 4 ଅଛି। ତେଣୁ ମୁଁ କହିଥିଲି, ତେଣୁ ସଂଖ୍ୟାର ଏକକ ସ୍ଥାନରେ 2, 4, 6, 8 ଥିଲେ, 0 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯେହେତୁ ତାର ଏକକ ସ୍ଥାନରେ 4 ଅଛି, ତେଣୁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଦେଖିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ ଥିଲା ଆମର? ନା ସଂଖ୍ୟାର ଅଙ୍କମାନଙ୍କ ସମିଷ୍ଟି 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତେଣୁ ଆର ଅଙ୍କମାନଙ୍କର ସମିଷ୍ଟି କ'ଣ ଅଛି ଆମର? ନା 6 ମିଶାଣ 3 ମିଶାଣ 2 ମିଶାଣ 9 ମିଶାଣ 1 ମିଶାଣ 4, କେତେ ପାଉଛେ ଆମେ? 25 ପାଉଛେ। ଯେହେତୁ 25 ଆମର 3 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାପରେ ଦେଖିବା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନାହିଁ। 4 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଏକକ ଓ ଦଶକ ସ୍ଥାନର ଅଙ୍କ କେତେ ଅଛି ଆମର? 14 ଅଛି। ତେଣୁ 14ଟି ଆମର 4 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। 5 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ? ନା ଏକକ ସ୍ଥାନରେ 5 ରହିବାକୁ ପଡ଼ିବ। ଆର ଏକକ ସ୍ଥାନରେ 5 ନାହିଁ, ତେଣୁ ଏଇ ସଂଖ୍ୟାଟି 5 ଦ୍ୱାରା ବି ବିଭାଜ୍ୟ ନାହିଁ। 6 ଦ୍ୱାରା ବିଭାଜ୍ୟର ସୂତ୍ର କ'ଣ ଥିଲା ଆମର? ନା ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତେଣୁ ଯେହେତୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ ଆମେ ଦେଖିପାରିବା ଯେ ଯେଉଁ ପୁରା ସଂଖ୍ୟାଟି 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ ନାହିଁ। 8 ଦ୍ୱାରା ବିଭାଜ୍ୟ ହେବା ପାଇଁ ସୂତ୍ର କ'ଣ ଥିଲା ଆମର? ନା ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କମାନଙ୍କୁ ନେଇ ଯେଉଁ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। ତେଣୁ ଆମେ ଏକକ, ଦଶକ, ଶତକ ସଂଖ୍ୟାକୁ ନେଲେ କ'ଣ ଯେକୌଣସି ସଂଖ୍ୟା ପାଉଛେ, କ'ଣ ପାଉଛେ ଆମେ ଏଠି? ନା 9, 1, 4। ତେଣୁ ଆମେ ଦେଖିବା 9, 1, 4 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 9, 1, 4 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ ଆମେ ଦେଖିପାରିବା 8 ଏଇ ଯେଉଁ ବଡ଼ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନାହିଁ। ହଁ, ଆଉ ଗୋଟିଏ ଉଦାହରଣ ଦେଇପାରିବା ଯେ ଯେଉଁ ସଂଖ୍ୟାଟି 2 ଦ୍ୱାରା ଆଉ 4 ଦ୍ୱାରା ବିଭାଜ୍ୟ ହେଉନି ମଧ୍ୟ ଆମେ ଜାଣିପାରିବା ଯେ ତେଣୁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନାହିଁ। ସିମିଲାରଲି ଦେଖିବା ଆମେ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେହେତୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉନି, ତେଣୁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆଉ 10 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ଥିଲା? ନା ସଂଖ୍ୟାର ଏକକ ସ୍ଥାନରେ 0 ଥିବାକୁ ପଡ଼ିବ। ଯେହେତୁ ସଂଖ୍ୟାର ଏକକ ସ୍ଥାନରେ 0 ନାହିଁ, ତେଣୁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ ଥିଲା ଯେଉଁଟାକି 11 ଦ୍ୱାରା। ଦେଖିବା ତା 11 ଦ୍ୱାରା ବିଭାଜ୍ୟ ହେଇପାରୁଛି ନା ନାହିଁ, ତାର ଯୁଗ୍ମ ଅଯୁଗ୍ମ ସ୍ଥାନର ସମଷ୍ଟିର ପାର୍ଥକ୍ୟ ଦେଖିବା। ଆମେ ଦେଖିବା ଅଯୁଗ୍ମ ସ୍ଥାନର ଅଯୁଗ୍ମ ସ୍ଥାନରେ ଥିବା ଅଙ୍କର ସମଷ୍ଟି କେତେ ହେଉଛି? ନା 4 ମିଶାଣ 9 ମିଶାଣ 3 କେତେ ହେଲା ଆମର? 16 ହେଉଛି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି। ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କ ସମଷ୍ଟି କେତେ? ନା 1 ମିଶାଣ 3 ମିଶାଣ 6, 9। ତେଣୁ 16 ଫେଡ଼ାଣ 9 ଆମେ କେତେ ପାଇଲେ? 7। ତେଣୁ 7 ସଂଖ୍ୟାଟି ଯେହେତୁ ଆମେ ଆର ପାର୍ଥକ୍ୟ 0 କିମ୍ବା 11 ରହିଲାନି, ତେଣୁ ଆମେ ଦେଖିବା ଏଇ ଯେଉଁ ବଡ଼ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ନାହିଁ। ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବନି। ତେଣୁ ଏଇ ଯେଉଁ ବଡ଼ ସଂଖ୍ୟାଟି କେବଳ କ'ଣ ନା 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଅନ୍ୟ ସଂଖ୍ୟା ଦ୍ୱାରା ମଧ୍ୟ ଏହା ବିଭାଜ୍ୟ ହେଇପାରେ, କିନ୍ତୁ ତାହାର କିଛି ଭାଗ ଶେଷ ରହିଯିବ। ତେଣୁ ଆମେ କହିପାରିବା ଏଇ ବଡ଼ ସଂଖ୍ୟାଟି ଏଇ ଯେଉଁ 3, 4, 5, 6, 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ସେହିପରି ଭାବେ ଆଉ ଗୁଡ଼ାଏ ଉଦାହରଣ ଦିଆଯାଇଛି, ତମେ ଘରେ ଅଭ୍ୟାସ କରି ଜାଣିପାରିବ ଏଇ ସଂଖ୍ୟା ଗୁଡ଼ାକ ଛୋଟ ଛୋଟ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ କି ନାହିଁ।